తల్లింది. ତିନି କିଲୋ ଖାଇକି ମାଛ ବାହାରି ପଡ଼ିଛନ୍ତି ମାଛ ଭାଇ ସଲିଡ଼ି ମାଛ ସାଇଜ୍ ଜୟ ଜଗନ୍ନାଥ. ଆଉ ଆଜି ସକାଳୁ ଆଜି ପଳେଇ ଆସିଛୁ ଆମେ ବିଲ ଆଡ଼େ, ଟିକେ ବିଲ ଆଡ଼େ କାହିଁକି ଟିକେ ତଳି ଫଳି ଦିନ ତ ତଳି ଫଳି ତାଙ୍କୁ ପଡ଼ିଛି, କିନ୍ତୁ ଏଠି ପାରା ଫାରା ଟିକେ କାବତି ଭାବତି ଖାଇ ଦେଉଛନ୍ତି, ତାଙ୍କୁ ଟିକେ ଜଗିବା ପାଇଁ ଆସିଛୁ ବର୍ତ୍ତମାନକୁ. ଆଉ ଆସିବା ଭିତରେ ଆଜ୍ଞା ଟିକେ ଏପଟକୁ ବୁଲିବାକୁ ଆସିଥିଲି ବିଲ, ସେ ସାଇଡ଼୍ରେ ଆଜ୍ଞା ଯୋଡ଼ିଏ ଅଣା ଅଛି କହନ୍ତି, ଯେଉଁ ଡାବ ଅଛି ବୋଲି କହନ୍ତି. ଆଉ ସେ ଡାବ ଭିତରେ ଦେଖିଲୁ ଯେ ଚୁନାବାସ ଭାଇ ଭରପୁର ଅଛନ୍ତି. ଦେଖନ୍ତୁ ଭିଡ଼ିଓକୁ, ଆମେ ଧରିବୁ ଆପଣମାନଙ୍କୁ ଦେଖେଇବୁ. ଦେଖନ୍ତୁ ଇଏ ହେଉଛି ସେ ଜାଗା, ବର୍ତ୍ତମାନଙ୍କୁ ମାଛ ଆ ଭିତରେ କିନ୍ତୁ ଭରପୁର ମାଛ ଆଜ୍ଞା ଅଛନ୍ତି. ଛୋଟ ମାଛ ଅଛନ୍ତି ଆଜ୍ଞା, ହେଇଯିବ ପର୍ଟିକୁଲାର ଜଣାପଡ଼ୁନାହିଁ, ନହେଲେ ନହେଲେ ଦେଖନ୍ତୁ ଭଲରେ ଦେଖିବେ, ଦେଖନ୍ତୁ କେତେ ମାରି ହେଉଛନ୍ତି ଭିତରେ. ଆଉ ଏଇଟା ହେଉଛି ସେକେଣ୍ଡ, ଯାହାକି ଏଇଥିରେ ହିଁ ବହୁତ ଭଲ ମାଛ ଅଛନ୍ତି, ଆଉ ଏଇଥିରେ ହିଁ ଅଧିକ ମାଛ ବାହାରିବେ, ଦେଖାଯାଉ. ଆସିଗଲା ଆମ ପାଖକୁ ଆମ ଜାଲ ମଶାରୀ, ଆଉ ଏଠି କୋଳି ଦେଖୁଥିବା ହେଇଛି, ଏଠି ଆମର ବାଲ୍ଟି, ଏତିକି ତ ଆଜ୍ଞା କାମ ଶେଷ. ଜାଲଟା ସାଇଜ୍ କରାହେଉଛି, ଧରାହେବ ମାଛ, ମାଛ ଧୁମୁ ଆଉ ଧରିବାକୁ. ଆଉ ମାଛ ପ୍ରାୟ ଦେଖୁଛନ୍ତି ତ ବଢ଼ୁ ନଥିଲା ନା, ଏପଟେ ବଢ଼ୁନାହାନ୍ତି, ଆଜି ଭାଇ ମାଛ ମିଳି, ସେଦିନ ମାଛ ମିଳିନଥିଲା ସିନା. ଦେଖନ୍ତୁ କେତେ ମାଛ, ଛୋଟ ଛୋଟ ମାଛ ପଡ଼ିଛନ୍ତି ସବୁ, ସବୁ କେରାଣ୍ଡି ହେଠି ଦେଖନ୍ତୁ, ଦେଖନ୍ତୁ ଛୋଟ ଛୋଟ ହୁଅନ୍ତି ଏପଟେ, ଏପଟେ ଡେଉଁଛନ୍ତି ହେଠି, ଏପଟେ ଦେଖ ସମାନ କେରାଣ୍ଡି ହେଠି ସବୁ ପଡ଼ିଛନ୍ତି, ସବୁ ପଟ ସବୁ ଆଜି ଯିବେ ସବୁ ଭିତରକୁ. ଆଉ କ'ଣ ଭାଇ ମାଛ ଆଜି ପଡ଼ିଛନ୍ତି ଟି? ଆଜି ଢେର ମାଛ ଅଛି, ଢେର ମାଛ ଅଛି, ଗୋଟେ ହେଲେ ଭିତରେ ଥୁଅ ରୁହନ୍ତି, ଏସବୁ ଛୋଟ ଛୋଟ କେରାଣୀ ପତାନଙ୍କୁ ହିଁ ଦିଏ, ଏସବୁ ବଡ଼ ହେଇଥାନ୍ତେ କ'ଣ କରିବ, ପାଣି ତ ଶୁଖିଗଲା କଲା ନାଇଁ, ବର୍ଷା ଆରମ୍ଭ ହେଇଗଲା. ଆଉ ସବୁ ଛୋଟ ମାଛ ସବୁ ଚୁନା ମାଛରା ବର୍ଷା ଚାଲିଛି. ଆଉ ଗୋଟେ ଡାବର ହେଲା ଇଏ, ଏଇ ଗୁଆଇଦେଲେ ଆଜ୍ଞା ହେଇଯିବ ମାଛ. ଆଉ ବଡ଼ ମାଛ ବାହାରି ଏଠି ଭାଇ, ମାଛ ଧରା ଚାଲିଛି ଆମର, ଦେଖୁଛନ୍ତି ତ ଆମର ହେମନ୍ତ ଭାଇ ପଶିଲେ ଭିତରେ ବର୍ତ୍ତମାନ ଭାଇକୁ, ବହୁ ସମୟର ପ୍ରତିଘାତ ଅନ୍ତପୁରେ ଗଲା ନାଖେ ଭାଇ ଆମର ପଶିଛନ୍ତି ଭିତରକୁ. ଗୋଟେ କୁଦୁନୁ ଧର, ଗୋଟେ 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 ଗୋଟା ଚାଲୁ, ଚାଲିଛି କ'ଣ ଭାଇ ହେମନ୍ତ ଭାଇ, ହଁ କ'ଣ ଥିକି ଯାଇକି ହଁ ମାରିଦ କଲାଣି, ଦେଖ କେରାଣ୍ଡି ହେଲା, ଓ ଆଚ୍ଛା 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 ବୁଆ ବୁଆ, ଏତେ ଆଉ କ'ଣ ଆମେ ଇଏ କରିବୁ ନା କ'ଣ ଭାଇ, କି ବାଦଲ ଭାଇ ଆମର କେତେ କାଳକେ ପାଣି ବୁହା ହେଉଛି ଦେଖିଲେ, ଦେଖୁ ଦେଖ ପାଣି ବୁହା ସାବାଇଶ ଢେରେ ପାଣି ଆସୁଛି, ବେଲାରେ ପାଣି ଆସୁଛି, ଡିବାଲ୍ଟିରେ ଇଏ ବୋପା ବୁହା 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 ହେଇ ଚାଲେ, ସାବାଇଶ ସାବାଇଶ ହେଇସାବଲ ଜୋର ଲଗା ମାଛ, ଦେଖ ଥର ପୁରା ମାଛ ଆଣି ହେବା ଉପରେ ହେଲେ କେତେ ପହଁରୁହନ୍ତି,
ମାଛ ଧରା ମଝିରେ ବର୍ତ୍ତମାନ ଆସିଗଲା ପାୱାର ଟିଲର ପାଣି ବର୍ତ୍ତମାନ ପାଣି ଶେଷ ହେଇଗଲା ମାଛ ମଶାରୀ ଢେର ଖାଲି ଚୁଙ୍ଗୁଡ଼ି ଆଗ ହେଲେ ବି ଆସୁନାହିଁ ପାଣିରେ କ'ଣ କି ଏଇଟା ରହ ଗୋଟେ ଭଲ ମାଛଟେ ଅଛି ଗଲା ଦେଖୁଛି ଗଲା କିରେ ହେଲା ଗଡ଼ିଶ ଦେଖୁ ଗୋଟା ଧରୁନୁ ଗୋଟା ଧରୁନୁ ଗଡ଼ିଶ ଗଡ଼ିଶ ସାଇଜ ଗଡ଼ିଶ ହେଇଛି ଗୋଟେ ଗଡ଼ିଶ କେମିତି ସାଇଜ ମାର୍କର ରହିଛି ହାତ ମାନ ଦେଖ ଦେଖ ତାକୁ ହାଟିଗା ତମେ ମାଛ ଦେଖନ୍ତୁ ପୁରା ସଫିସିଏଣ୍ଟ ମାଛ ତୁ ପଡ଼ିଛନ୍ତି ସବୁ ଏଠି ଦେଖନ୍ତୁ ନଙ୍ଗା ଚୁନା ମାଛ ଦେଖି ତ ପାରୁଛନ୍ତି ଆଉ ଚୁଙ୍ଗୁଡ଼ି ମାଛ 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 ଗୋଟା ହେଉଛି ମାଛ ର ଦେଖ ହେଇ ଦେଖ ଗୋଟା ଚାଲିଛି ଗୋଟା ଗୋଟା ବଦଲ ଏପଟୁ ଗୋଟୁ ନୁହଁ କ'ଣ ହେମନ୍ତ ଭାଇ ଗୋଟେ ଯଦି କ'ଣ ଖାଲି ସେଲ୍ଫି ନେଉଛ ଆଉ ଦେଖିକି ଆସ ଗୋଟା ସେ ସବୁଠି ହେଲା ଆରମ୍ଭ ହେଲା କ'ଣ ଏ ମାଛ ଇଏ ସବୁ ବାହାରିଲେ କେମିତି ଆଉ ଏଥିରେ ଦେଖନ୍ତୁ ଏଥିରେ ମାଛ ସବୁ ଛାଇ ଥୁଆ ହେଉଛି ତାକୁ ଆଉ ଥରେ ଧୁଆ ହେବ ଭଲରେ ଦେଖନ୍ତୁ ନଈ ନଦୀ ଆମର ଏଠି ବାଦଲ ଭାଇ ଫୋନ୍ରେ ବିଜି ରହିଲେଣି ମାଛ ଭାଇ ସଲିଡ଼ି ମାଛ ସାଇଜ୍ରେ ମାଛ ତାକୁ ଛଣା ଛଣି କରିକି ଭାଇ ଓକେ କରା ହେଇଗଲା ମାଛ ଏବେ 2 କିଲୋ 3 କିଲୋ 3 କିଲୋ ଏବେ ନାହିଁ 3 କିଲୋ ପାଖାପାଖି ମାଛ ବାହାରି କରିଛନ୍ତି ଏବେ ଆଉ ବାଲିଟର ବତାନୁ କେତେ ଯାକ ଦେଖନ୍ତୁ ବାଲିଟର ପୁରା ସାଇଜ୍ରେ ପୁରା ମାଛ ଦେଖନ୍ତୁ ଆଜି ମାଛ ଭାଇ ସଫିସିଏଣ୍ଟ ମାଛ ଆଜି ଖାଇବାକୁ କ'ଣ ଭାଇ ଖାଡ଼ିରେ ମାଛ ପଡ଼ିଲେ ପଡ଼ିଲେ ଯୁଆଡ଼େ ଆଉ ମାଛ ପଡ଼ିଛନ୍ତି ଆଜି ମାଛ ଧରିକି ପୁରା ଆଜି ଅବସ୍ଥା ବେହାଲ ଆଉ ଆଜି ପାଇଁ ଭିଡ଼ିଓ ଏତିକି।